ଭାଇ, ଗୋଟେ କଥା ଜାଣିଛ? ସବୁ ଦିନଠାରୁ ନା ମତେ ଏଇ ଦିନଟା ଭାରି ମାନେ ଦୁଃଖ ଲାଗୁଛି। କାହିଁ ଜାଣିଛ ଭାଇ? ଶୁଣ, ପ୍ରଥମେ ତ ମୁଁ ଭାଇ କଲେଜ ଯାଇଥିଲି, ଏବେ ସାଙ୍ଗେ ସାଙ୍ଗେ ଆଉଛି। ତାପରେ ମତେ ଗୋଟେ ସାର୍ଙ୍କ କଥା, ନାଁ ତ କହିହବନି, ଗୋଟେ ସାର୍ଙ୍କ କଥା କହୁଛି ଶୁଣ। କଲେଜରେ ଗୋଟେ ସାର୍ ମତେ କହିଲେ ଯେ, "ଆରେ ବାବା, ତୁ ତ ବଢ଼ିଆ ବ୍ଲଗ ବନଉଛୁ।" ମୁଁ ମାନେ ପାଣି ପିଉଥିଲି ସେତେବେଳେ, ମୋତେ ଡାକିକି କହିଲେ, "ଆରେ ବାବା, ତ ବଢ଼ିଆ ବ୍ଲଗଟା ବନଉଛୁ।" ହଁ, ମୁଁ ବି କହିଲି, "ହଁ ଆଜ୍ଞା, ଭଲ ଭିଡ଼ିଓ ବନଉଛି।" ତାପରେ ସେ ସାର୍ ମତେ କହିଲେ ଯେ, "ଆଉ ତୁ ଗୋରା କେମିତି ହେଲୁ କହ?" ଭାଇ, ତମେ ସେମିତି କେମିତି ଲାଗିବ କୁହ ଭାଇ? ଭାଇ, ବହୁତ ସାରା ପିଲା ବଇଥିବେ ସେଇଠି, କେମିତି ଲାଗିବ କୁହ? ଗୋଟେ ମାନେ ରୁମରେ ବହୁତ ସାରା ପିଲା ବଇଥିବେ, ପୁଣି ଝିଅ ପୁଅ ସମେତ ଭାଇ ବଇଥିବେ, ବହୁତ ଛୁଆ ବଇଥିବେ, କେମିତିଆ ତମକୁ ଲାଗିବ କୁହ? ହାଁ, ମୁଁ ମାନୁଛି ମୁଁ କଳା। ଭଗବାନ ଯାହାକୁ ଯେମିତି ଭାଇ ଗଢ଼ିଛନ୍ତି ମୋ ଭାଇ, କାହାକୁ କଳା, କାହାକୁ କୁଜା, କାହାକୁ ଟେରା ଭାଇ, କାହାକୁ ଗୋରା। ତା ବୋଲେ ଭାଇ ଗର୍ବ କରନି ଭାଇ, ତମେ ଗର୍ବ ଜମାରୁ କରନି। ସାର୍ ମତେ କହିଲେ, "ତୁ ଗୋରା କେମିତି ହେଲୁ କହ, କୋଉ ଫିଲ୍ଟର ମାରୁଛୁ କହ?" ଭାଇ, କେମିତିଆ ଲାଗିବ କୁହ, କୁହ ମତେ? ଗୋଟେ କଲେଜର ଗୋଟେ ଦିଦିଙ୍କର ଭିଡ଼ିଓ ବନେଇ ଦେଇଥିଲି। ସାର୍ ବି କହିଲେ, "ତୁ ସେ ଦିଦିଙ୍କ ଭିଡ଼ିଓ କାହିଁ ବନେଇଥିଲୁ? ଜାଣିଛୁ ତ, ସେ ଚାହିଁବେ ତ 10 ଥର ଜେଲ୍ ପୁରେଇ 10 ଥର କାଢ଼ିଦେବେ।" ଆଉ ତାଙ୍କୁ ଭୁଲ ମାଗୁଛି, କାହିଁକିନା ମୁଁ ଯଦି ଭୁଲରେ ଯଦି ମୋ ଭିଡ଼ିଓ ବନେଇ ଦେଇଥିବି, ତାହେଲେ ମୁଁ ସରି ମାଗୁଛି। ଆଉ କେବେ ମୁଁ ବନେଇବି ନାହିଁ। ଆଉ ଆପଣଙ୍କ ଯଦି ବି ବନେଇ, ଆପଣମାନଙ୍କ ପରମିସନ୍ ନେଇକି ହିଁ ବନେଇବି। ଯାହା କୁହ, ସବୁଠୁ ଭାଇ ସମସ୍ତଙ୍କ ଭିତରୁ ଭାଇ ଗୋଟେ ଜିନିଷ ମତେ ବହୁତ ବାଧିଲା। କାହିଁ ଜାଣିଛ? ସେ ସାର୍ ମତେ କହିଲେ, "ତୁ କଳା, ତୁ ମାନେ ତୁ ଗୋରା କେମିତି ହେଲୁ କହ, କୋଉ ଫିଲ୍ଟର ମାରୁଛୁ କହ?" ଭାଇ, ମତେ ବହୁତ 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 ଭାଇ ବାଧିଲା ଜାଣିଛ। ବହୁତ ଝିଅ ପିଲା ପୁଅ ପିଲା ଥିଲେ, ମତେ ବହୁତ ମାନେ ବହୁତ ବାଧିଲା କହୁଛି ବା। ତାପରେ ସେ ସାର୍ ମତେ କହିଲେ, "ମୁଁ ଜାଣିଛି ତୁ ଗୋଟେ ଭଲ ପିଲାଟେ, ମୁଁ ଜାଣିଛି ଯେ ତୁ ଗୋଟେ ଭଲ ପିଲାଟେ ଆଉ ଏମିତିଆ କାମ କରିବୁନି।" ତାପରେ ସାର୍ କହିଲେ ଯେ, "ତୋ ପେଟ ପାଟଣା ପାଇଁ ତୁ ଏ ଜିନିଷ କରୁଛୁ, ମୁଁ ଜାଣିଛି।" ପ୍ରଥମ ତ ସାର୍, ମୁଁ ସେ ପେଟ ପାଟଣା ପାଇଁ କରୁନି କି ମୁଁ ସେ ପଇସା ଲୋଭ ମୋର ନାହିଁ। ମୋର ବାସ୍ କମେଇବାର ଅଛି ନା କି ମୁଁ ପଇସା କମେଇବାର ଚକରରେ ଅଛି, ବୁଝିଲେ? ତାହେଲେ ଆପଣମାନେ ହିଁ କୁହନ୍ତୁ, ମୋ ପବ୍ଲିକ ମାନେ, ଆପଣମାନେ କୁହନ୍ତୁ, ମୁଁ ଠିକ୍ କରିଥିଲି ନା ମୁଁ ଭୁଲ କରିଥିଲି କୁହନ୍ତୁ। ଆଉ ଯଦି ବି ସାର୍ ଏଇ ଭିଡ଼ିଓଟା ଆପଣ ଦେହକୁ କିଛି ବାଧିଲା ଭଳିଆ କଥା। ଯଦି ଆପଣ ଏଇ ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ମୋ ତରଫରୁ ଭୁଲ ମାଗୁଛି। ଆଉ ସେ ଯୋଉ ଦିଦିଙ୍କର ଯୋଉ ଭିଡ଼ିଓ କରିଥିଲି ମୁଁ ସେଦିନ, ତାହେଲେ ସେଥିପାଇଁ ବି ଭୁଲ ମାଗୁଛି ହାତ ଯୋଡ଼ି।